ଜୟ ହିନ୍ଦ ସାଙ୍ଗମାନେ, ଜୟ ଶ୍ରୀରାମ। ଏଫ୍ ଏମ୍ କଲେଜର ଷ୍ଟୋରି ତ ଆପଣମାନେ ଶୁଣିଥିବେ। ତ ଏବେ ନିଆରା ମୋଡ଼କୁ ଗଲାଣି। ଡ୍ରାମା ହଉ ହଉ ଜୀବନ ପଳେଇଲା। ଗୋଟେ ଜୀବନ ବହୁତ ଛୋଟ ଜିନିଷ ନୁହଁ, ବହୁତ ମୂଲ୍ୟବାନ ଜିନିଷ। ସାଙ୍ଗମାନଙ୍କ ସାଥିରେ ରୁହ, ଯାହା ବି ସହିତ ରୁହ, କିନ୍ତୁ ଗୋଟେ ଜୀବନ ଉପରେ ଯେତେବେଳେ ଆଞ୍ଚ ଆସେ, ସେତେବେଳେ ଥରେ ପରିବାର କଥା ଭାବିବା ଦରକାର। କାରଣ ଏଇ ଜୀବନଟା ତୁମେ ନିଜେ ତିଆରି କରିନ, ପରିବାର ଲୋକମାନେ ତିଆରି କରି ପରିଚିତ ମଧ୍ୟ କରିଛନ୍ତି ଦୁନିଆ ସହିତ। ତେଣୁ ସାଙ୍ଗମାନଙ୍କ ସହିତ ରହିବା ବେଟର୍। ସାଙ୍ଗମାନଙ୍କ ସହିତ ରହିବା, ସବୁକିଛି କରିବା, ମଜାମସ୍ତି, ସବୁକିଛି ଲାଇଫରେ ଚାଲିବାଟା ଦରକାର। କିନ୍ତୁ ଯେତେବେଳେ ଡିସିସନ୍ର କଥା ଥାଏ, କଥା ଗୋଟେ ଅଛି, ବଡ଼ ଥାଇ ବିଚାରି, ସାନ ଥାଇ ପଚାରି। ତ ସାଙ୍ଗମାନଙ୍କ ସାଙ୍ଗରେ ଯେଉଁ ଡିସିସନ୍ ନେଲ, ଯେଉଁ ମଜାମସ୍ତି କରିବା ପାଇଁ ଥିଲା, ସେଇଟା ଗୋଟେ ଡ୍ରାମା ଥିଲା। ସେମିତି ଗୁରୁମାନଙ୍କୁ ଧରିବା ପାଇଁ, ଯେଉଁ ଭୋକିଲା ଗୁରୁ ଆଜିକାଲି ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ଗୋଟେ ଡ୍ରାମା ଥିଲା, କିନ୍ତୁ ସେଇଟା ଭୁଲ ଡିସିସନ୍ ଥିଲା। ଗୋଟେ ଛୋଟ ଷ୍ଟୋରି ଆପଣମାନଙ୍କୁ କହୁଛି। ଯେତେବେଳେ ଆପଣମାନେ ଗୁଡ଼ି ଉଡ଼ାଉଛନ୍ତି, ଦେଖିଥିବେ, ସମସ୍ତଙ୍କର ଗୁଡ଼ି ବି ଉଡ଼ନ୍ତି ପ୍ରାୟ ଦେଖିଥିବେ। ଗୁଡ଼ି ଯେତେବେଳେ ଉଡ଼େ ଆକାଶରେ, ପବନ ଦେଇକି ଉଡ଼େ। ଗୁଡ଼ି ମଧ୍ୟ ଦେଇ ନଟେଇରୁ ଗୋଟେ ସୂତା ଲାଗିଥାଏ। ସେମିତି ପରିବାର ହେଉଛି ନଟେଇ, ସୂତା ହେଉଛି ସମ୍ପର୍କ, ଗୁଡ଼ି ହେଉଛୁ ଆମେମାନେ। ଆମେ ଉଡ଼ିବା, ପବନରେ ଉଡ଼ିବା, ବହୁତ କିଛି କରିବା, କିନ୍ତୁ ଯେ ପର୍ଯ୍ୟନ୍ତ ସେ ସୂତାଟି, ଗୁଡ଼ି ସେର ସୂତାଟି ନଟେଇ ସହିତ ଲାଗିଥିବ, ଆମେ ପରଫେକ୍ଟଲି ଗୋଟେ ଦିଶାରେ ଉଡ଼ିପାରିବା ଏବଂ ଗୋଟେ ସୀମିତ ଡିରେକ୍ସନରେ ଉଡ଼ିପାରିବା ଏବଂ ସୀମିତ ଲେନ୍ଥ ଭିତରେ ଉଡ଼ିପାରିବା। ଗୋଟେ ଲଗାମ ରହିବ ଆମ ଭିତରେ। ଯେତେବେଳେ ସେ ଗୁଡ଼ିଟିର ସୂତା କଟିଯାଏ, ସେ ଦେଖିଥିବେ ଆପଣମାନେ, ଇନବାଲାନ୍ସ ହେଇଯାଏ, ପବନରେ ଆଡ଼େ ସିଆଡ଼େ ବୁଲିବାକୁ ଲାଗେ। କିଛି ସମୟ ପାଇଁ ବୁଲିବ, ତାପରେ କୁଆଡ଼େ ପଡ଼ିବ, ତା ଅସ୍ତିତ୍ୱ ହରିଯିବ। ତ ସେମିତି ଯେତେବେଳେ ଆମେ ପରିବାରଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କିଛି ବି ଡିସିସନ୍ ନେଉଛେ କି ପରିବାରଠୁ ଦୂରରେ ମନ ମୁତାବକ ଡିସିସନ୍ ନେଇଯାଉଛ, ତ ସେଠି ଅସୁବିଧାଟା କ'ଣ ହେଉଛି ନା, ଆମେ ଯେତେ ଦୂର ବାଟ ଦେଖିପାରିବା, ତାଠୁ ଅଧିକା ବାପା ମା' ମାନେ ଏବଂ ପରିବାର ଲୋକ ଦେଖିପାରିବେ। କାହିଁକି ନା ସେମାନେ ଆମକୁ ନେଇ ପରିଚିତ କରିଛନ୍ତି, ଆମଠୁ ଆଗରୁ, ବହୁତ ଆଗରୁ ଦୁନିଆ ଦେଖିଛନ୍ତି। ତେଣୁକରି ସବୁବେଳେ କୌଣସି ଏମିତି ଟାଇପ୍ର ଡିସିସନ୍ ନେବା ପୂର୍ବରୁ ଆପଣମାନେ ଥରୁଟି ଆସିକି ସେ ପରିବାରରେ ବସି ସାଇଲେଣ୍ଟଲି କ'ଣ ହେଉଛି, କ'ଣ ହେବ, ତାଙ୍କ ଉପରେ ଥରେ ଛାଡ଼ିକି ଦେଖନ୍ତୁ ନା, ବହୁତ କିଛି ଚେଞ୍ଜ ହେଇପାରିବ। କାରଣ ବିଚାର ଆପଣମାନଙ୍କର, ପିଲାର ତ ଜୀବନ ଅଲରେଡ଼ି ପଳେଇ ସାରିଛି। ତେଣୁ ମୁଁ ଚାହୁଁନି ଆଉ ଏମିତି କିଛି ଭୁଲ ହଉ ଯେଉଁଥିରେ କି ଅନ୍ୟ କେଉଁ ଜୀବନ ପଳେଇ ଯାଉ ବୋଲି। ଥରୁଟି ଘର କଥା ଭାବନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଆପଣ ମୋତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ତ ବଡ଼ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଶ୍ରୀ